15 ଜୁନ୍ 2025 ମସିହାର ଘଟଣା। ବିହାରର ବାଡ଼ ଇଲାକାରେ ରାସ୍ତା କଡ଼ରେ ଅଧା ଜଳୁଥିବା ଗୋଟେ ଛୋଟ ପିଲାର ଶବ ମିଳିଲା ପୋଲିସକୁ। ତାପରେ ପୋଲିସ ଛାନବିନ ଆରମ୍ଭ କଲା ସେ ଶବଟା କାହାର ବୋଲି। ସେ ଖୋଜାଖୋଜି କଲା ପରେ ଜଣାପଡ଼ିଲା ପ୍ରକୃତରେ ସେ ଯେଉଁ ଶବ ଥିଲା ବା ସେ ଯେଉଁ ପିଲାଟା ଥିଲା ତା'ର ମା' ତାକୁ ମାରିଥିଲା। ତାଙ୍କର ମା' ନାଁ ହେଉଛି ରୋମା କୁମାରୀ। ସେ ଗୋଟେ ସ୍କୁଲରେ ଟିଚର ଥିଲେ। ସେ ସ୍କୁଲର ନିର୍ମଳ ପାଶୱାନ ଜଣେ ଲୋକଙ୍କୁ ଭଲ ପାଉଥିଲେ। ତାଙ୍କ ସ୍ୱାମୀଙ୍କ ସହିତ ଚାଲିଥିଲା ଡାଇଭର୍ସ କେସ୍। ତେଣୁ ଯେତେବେଳେ ତାଙ୍କର ଅବୈଧ ସମ୍ପର୍କ ଥିଲା ନିର୍ମଳ ପାଶୱାନଙ୍କ ସହିତ, ସେ ଯେଉଁ ପିଲାଟି ଥିଲା ତାଙ୍କର, ସେ ତାକୁ ବିରୋଧ କରୁଥିଲା। ସେ ମନା କରୁଥିଲା ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ। ଦିନେ ରାତିରେ ଏଇସବୁ ଜିନିଷ ସେ ଅଧିକ ମନା କଲା। ଅଧିକ ଯେତେବେଳେ ମନା କଲା ସେ ସମୟରେ ରୋମା କୁମାରୀ ଡାକିଲେ ନିର୍ମଳ ପାଶୱାନଙ୍କୁ। ତାପରେ 2 ଜଣ ମିଶି ସେ ପିଲାକୁ ବାଡ଼େଇ ମାରିଦେଲେ। ତାପରେ ସେ ଶବ କେହି ଯେମିତି ନ ଜାଣିପାରିବେ ସେଥିପାଇଁ ସେମାନେ ତାକୁ ରାସ୍ତା କଡ଼ରେ ନେଇକରି ଫୋପାଡ଼ି ଦେଲେ। ରାସ୍ତା କଡ଼ରେ ଫୋପାଡ଼ି ଦେଇ ତା ଉପରେ କିରୋସିନ ଢାଳି ତାକୁ ଜଳେଇ ଦେଲେ। ଜଳେଇ ଦେଲା ପରେ ଯେମିତି କେହି ଜାଣିପାରିବନି ସେ ତାଙ୍କର ଘରକୁ ପଳେଇ ଆସିଲେ। ଆମେ ଜାଣିଛେ ମାତା କେବେ କୁମାତା ହୁଏନି, କିନ୍ତୁ ଏଭଳି କୁମାତା ଦୁନିଆରେ ନାହିଁ।